ଭଲ ଲାଗୁନି। ଆଉ ଗୋଟେ କିଛି ଖେଳିବା। ଆଉ କଣ ଖେଳିବା? ପିଲାମାନଙ୍କୁ ଜମାରୁ ମାନିବନି। ଗଛଟାକୁ ଚଢି ଯାଇଛନ୍ତି। ଆଚ୍ଛା ଦେଖୁଛି ତାଙ୍କ ବଗିଚାରେ ସେ ବିଭିନ୍ନ ପ୍ରକାର ଫଳ ଫୁଲ ଗଛ ଲଗେଇଥିଲେ।
ବାବୁ ସେ କାହାରି ହାତ ମାରିବାକୁ ଦଉନଥିଲେ। अरे समारू आग कौचु की ନାଇଁ ଗାଉଛି आ जोरे गाउनु आ मुई टिके सुने ତ ଶୁଣିବ हां गा गा ହଉ ଜୀବନ ତାପହଳ ମିଶିଆ କେଳି ସୁନ୍ଦର आ आ आउ कोइली छटा मस्ती रे बढ़िया गाई अष्टम सुर देखा सांग गई भलरे गाई हेले गा नले गा नाही जमा ଗାଇ ସତରେ ଗାଇ बारी ହଁ गाई এই যে বনলতা পাহাড় দিশরে আহা কেড়ে সুন্দর ও ବାବୁ ଗଛକୁ କାଟିବ କି କଥା କହୁଛି ଯାବ ଗଛକୁ କାଟିବ ଚୋଟେ ପକେଇଲା ଗଛଟା କାଟିବୁନି ତାକୁ ଚୋଟେ ପକେଇବୁନି ତାକୁ ସେ କାଟିବନି ତାର ଦେହ ନାହିଁ একলা বহুত জোর ହଠାତ୍ ପାଣି ପକେଇଦେଲେ ଭଲ ଲାଗୁନି ଚିମୁଟିଲେ ଭଲ ଲାଗୁନି ତାକୁ ପୁଳେ ହାଣି ପକେଇଲେ ତାକୁ ଭଲ ଲାଗିବ ତୁ ଯିବ ଆଉ ସେଟା ଯିବ ନୁହେଁ ବୋଧେ ଇଏ ବି ଯିବ ଆଉ ଏ କଣ ନିର୍ଜୀବ ବାବୁ ଇଏ କେମିତି ଯିବ ପିଲା ଏତେ ଦିନ ହେଲା ବଗିଚାରେ କାମ କରୁନି ତୋର ଏଇ ବୁଦ୍ଧି ବାବୁ ଇଏ କେମିତି ଯିବ ଆଉ ଇଏ ଯିବ ନୁହେଁ ନା ଓ ତୁ କହିଲୁ ଆଗ ତାହେଲେ ଯିବ କହିଲେ ତୁ କଣ ବୁଝୁଛୁ ଯିବ କହିଲେ ହଁ ଯାହାର ଜୀବନ ଅଛି ଯିଏ ଚଲାବୁଲା କରିପାରୁଛି ଯିଏ ଖାଇ ପାରୁଛି ଗୀତ ଗାଇ ପାରୁଛି ଏତିକି ଯିବ ଆଉ କେହି କାହାକୁ କିଛି ଲକ୍ଷଣ ଥିଲେ ତାକୁ ଯିବ କହିପାରିବ ଆଉ କିଛି ଲକ୍ଷଣ ନାହିଁ ଆଉ କଣ ଅଛି ଏ ସବୁ ଛଡା ଯୋଉମାନଙ୍କ ଭିତରେ ଧୈର୍ଯ୍ୟ ଶକ୍ତି ଅଛି ଯୋଉମାନେ ବିନା ସ୍ୱାର୍ଥରେ ପରର ଉପକାର କରନ୍ତି ଯୋଉମାନେ ବିନା ସ୍ୱାର୍ଥରେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି ସେମାନଙ୍କୁ ବି ଜୀବ ବୋଲି କୁହାଯାଏ ସେଇମାନଙ୍କୁ ହିଁ ଅସଲ ଜୀବ ବୋଲି କୁହାଯାଏ ଖାଲି କଣ ନିଜ ପାଇଁ ବଞ୍ଚିବା ଜୀବନ ଅନ୍ୟ ପାଇଁ ବଞ୍ଚିବା ବି ଜୀବନ ବୁଝିଲୁଟି ଆମେ ଖରାଦିନେ ବସିବାର କହୁଛନ୍ତି ଛାଇ ହଉଛି ଆରାମ ଲାଗୁଛି ଗଛର ଫଳ ଖାଉଛନ୍ତି ସେଇଥିପାଇଁ ନା ବଢିଆ କଥା ଆଉ ବାବୁ ମୁଁ ୟା ପରଠୁ କେବେ ଗଛ ଦେହରେ ଗୋଟେ ଚୋଟ ବି ମାରିବି ମୋ ଆଗରେ ଯଦି କିଏ ଗଛକୁ ଏମିତି ମାଇଲା ବଢିଆ କଣ କରୁଛ?
ସକାଳୁ ଟ୍ୟୁସନ କରିବାକୁ ଯିବି। ସକାଳେ ତୋ ବାବୁ ତତେ କଣ ଟ୍ୟୁସନ କରୁଥିଲେ କି? ନାଇଁ ମା ସେ ଭଲ କଥା କହୁଥିଲେ। କଣ? ଏଇ ଗଛ କେତେ ଆମ ପାଇଁ ଦରକାର। ଏଇ ଜାଣିଛି। ଏଇ ସମାଜ କାଇଁ ତୋ ମା ସହିତ ସେ କଥା ଗୁଡା କହୁଛୁ କଣ? ହଁ? ଆରେ ତୋ ମାକୁ ମୁଁ କେବେଠୁ ଘରୁ ବାହାର କରିଦିଅନ୍ତଣି। ନାଇଁ। ଏ ଖାଲି ଏ ଭଲ ଚା ଟିକେ ଦଉଛୁ। କଣ କହିଲ? ମୁଁ ତମକୁ ଖାଲି ଚା ଦିଏ ଆଉ କିଛି ଦିଏନି। ଦେଖୁନ ମୁଁ କି ଖସ ନାଇଁ ହେଇଯାଏ। ମୁଁ ତମକୁ ଖାଲି ଚା ଦିଏ ରୋଷେଇବାସ କରିକି ଦିଏନି। ଏଇ କଥା କହୁନା। ଏତେ ବଡ ହଉଛ ଦେଖିଆ ମୁଁ ଟିକେ ପାଣି କରି ଦେବି। ହା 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 ଦେଇଛି। ଦେଇଛ? ଆସ ଆସୁନ। କଣ କହୁନ? ବସ ବୁଝିଲ ମୋ ହାତରୁ ଏ କପେ ଚା ଟିକେ ପିଇଦେଲେ ଗରମ ଗରମ କପେ ଚା ଓଃ। ମତେ ଯେମିତି ଲାଗେ ଆମେ ଦି ଜଣ ମହାସମୁଦ୍ର ଲହରୀରେ ଭାସି ଭାସିକା ଭାସି ଭାସିକା ଭାସି ଭାସିକା ସୋନାରୁ ବା ଦେଖୁଛି। କିଏ ସୋନାରୁ ଏ ସମାରୁ ଆଜ୍ଞା ଆ ତୁ ବା ଦେଖୁଛୁ ନା ମୁଁ ଖୋଳୁଛି। ତାର କରୁଛି ଆଉ। ତମେ ଏତେ ଆଉ ଏ ବୁଢା ବୟସରେ ରସିକିଆ କଣ ଦେଖାଉନି। ଯେତେବେଳେ ଚାକିରି କରିଥିଲୁ ସେତେବେଳେ ତ ତମେ ସବୁବେଳେ ଚାକିରି ସରିବ ମାନେ ଏଇ ବଗିଚା ମୂଳରେ। ଏବେ ଚାକିରି ସରିଗଲାଣି ଦିନ ସାରା ତମେ ଏଇ ବଗିଚା ମୂଳରେ ଫୁଟୁରୁ ଖାଟର ହଉଥିବ। ମୋ କଥା ତମର କେତେବେଳେ ମନେ ପଡୁଛି ଯେ? କାଇଁ ଅଭିମାନ ଇଚ୍ଛା ଅଭିମାନ ତମ ପାଇଁ ଗୋଟେ କବିତାଟେ ଲେଖିଛି। ମୁଁ ଆଉ ମୋ ନୀରବତା ହଉ କେତେ ଶୟନେ ସପନେ ଜାଗରଣେ କରୁଥାଉ ତୁମ ଚିନ୍ତା ମୁଁ ଆଉ ମୋ ନୀରବତା। ଏଇ ଏ ଛେଳି ଆସ କଣ ଏଲ ମୋ ବୁଢୀ ମାଇଲା ରେଲ କେତେବେଳେ ଆଇ? ଏବେ ଆଇଲା। ହେଁ ଏବେ ଆଇ? ହଁ ହଁ ଜେଜେମା ତମେ ବି ଏଇଠି ଅଛ। ତମ ଦି ଜଣଙ୍କୁ ଘର ସାରା ଖୋଜୁଛି। ମତେ ଖୋଜୁଥିଲୁ କାଇଁଟା ଘର ଭିତରେ ଖୋଜୁଛୁ? ଏମିତି ଖୋଜୁ ନା କାଇଁଟା ଘର ଭିତରେ ଖୋଜୁଛୁ? କାହିଁକି? ସିଏ ଖାଲି ତ ଥଣ୍ଡା ଚାଟାକୁ ଧରି ମୋରି ପଛରେ ବୁଲୁ। କି ଲୋକ ଚାଟାକୁ ଥଣ୍ଡା ତମେ କଲ ମତେ ଦୋଷ ଦଉଛ। ମୁଁ ତମକୁ କହିଥିଲି ପୁଳାଏ ଗପ। ଅଣ୍ଡା ଚା ସବୁବେଳେ ଖାଲି କହୁଥିବ ଚାଣ ଏଇନା ଦେଖ ମତେ ଖାଲି କହୁଛ। ଜେଜେ ଓଲୋ ଦେଖିଲ କେତେ ସୁନ୍ଦର ହେଇଛି। ବଢିଆ ଦେଖା ହଉନି? ହଁ କାଲିକି ଆଉ ଦିଟା ଓ ମୁଁ ଦିଟା ଫୁଲ ନେବି। ନାଇଁ ଫୁଲ ମିଳିବ ନାହିଁ ତ? ଜେଜେ ଦିଟା ଖାଲି ନାଇଁ ଫୁଲ ମିଳିବ ନାହିଁ। ଜେଜେମା ମୁଁ ଫୁଲ ନେବି। ଛୁଆଟା ମାଗୁଛି ତମକୁ ଗୋଟେ ଫୁଲ ଦେଇଦେଲେ କଣ ହେଲା? ତମେ କାଇଁ ଛୁଆଟା ସାଙ୍ଗରେ ଛୁଆ ଭଳିଆ ହଉଛ କହିଲ? ଫୁଲ ନେବି। ଶୁଣ ଛୁଆଟା କାହିଁକି ନିରୀହ ପ୍ରାଣୀ ଗୁଡାକୁ କଷ୍ଟ ଦବା କହୁନା? ନିରୀହ ପ୍ରାଣୀ? କିଏ ନିରୀହ ପ୍ରାଣୀ? ଆଉ ଗଛ ଫୁଲ ମୁଁ କିଛି ଜାଣିନି। ମୁଁ ଫୁଲ ନେବି। ଏମାନେ ସବୁ ତୋରି ଭଳି ନିରୀହ ପ୍ରାଣୀ ଲୋ। ଚକଲେଟ ଦେବି ସତରେ? ଟେଡି ବିୟର ବି ଦେବି। ସତରେ ଯା। ମୋ କଥା ଶୁଣିଲେ ଦେବି। ହଉ। ଏ ଯୋଉ ଗଛ ଏଇ ଗଛରେ ଯୋଉ ଫୁଲ ଫୁଟୁଛି ଆପଣ ଶୁଣିଲେ ତ ପିଲାମାନେ? ଆଚ୍ଛା ପିଲାମାନେ କହିଲ ଯଦି ତମକୁ ତମ ମା ମାନଙ୍କ ଠାରୁ ଦୂରେଇ ଦିଆଯାଏ ତମମାନଙ୍କୁ କଷ୍ଟ ହବ ନା ନାହିଁ? ଠିକ୍ ସେମିତି ଯଦି ଆମେ ଫୁଲ ଗଛରୁ ଫୁଲକୁ ଅଲଗା କରିଦବା ଫୁଲ ଗଛକୁ ବହୁତ କଷ୍ଟ ହବ। ଆଉ ୟାର ଉତ୍ତର ବିଦ୍ୟାଟା ଜେଜେବାପାକୁ ଦେଲା କି ହଁ ଜେଜେବାପା
ମତେ ଯଦି ମୋ ମା ଠାରୁ ଅଲଗା କରି ଦିଆଯାଏ ମତେ କଷ୍ଟ ହବ। ଆଉ ଗୋଟେ କଥା ଜାଣିଛ ପିଲାମାନେ? କଣ ଦିଦି? ଯଦି ଫୁଲ ନଥିବ ତାହେଲେ ସାରା ଜୀବଜଗତ ତାର ସୃଷ୍ଟି ଅସମ୍ଭବ। କେମିତି? ତା କହୁଛି ଶୁଣ। କେମିତି ହେଲା? ଯେତେବେଳେ ଗୋପାଳ ବାବୁ ତାଙ୍କ ଝିଅ କଣ ବୁଝିଲି? ଯଦି ଫୁଲ ରହିବନି ତାହେଲେ ଫଳ ବି ରହିବ, ଯଦି ଫଳ ରହିବନି ତାହେଲେ ମଞ୍ଜି ରହିବନି, ଯଦି ମଞ୍ଜି ନ ରହିବ ତାହେଲେ ଆଉ ଯଦି ଗଛ ନ ରହିବ ତାହେଲେ କଣ ହବ? ଆଉ କଣ ହବନି? ଏବେ ବୁଝିଲି। ଆମେ ଏ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉନୁ ସେଗୁଡା ବା ହବନି। ଗୁଡ୍ ଗାର୍ଲ। ଏଇଟା ଆଉ ଗୋଟେ କଥା କହିବା। ତମେ ବି ପୁଣି କଣ ଦେଖ, ଆମ ଜନ୍ମ ପାଖରୁ ଆମ ମରଣ ପର୍ଯ୍ୟନ୍ତ ଗଛ ଆମର ସବୁବେଳେ ଆବଶ୍ୟକ। ଏମିତି ଏ ଯୋଉ ତୁ ଯୋଉ ଖାଦ୍ୟଟା ଖାଉଛୁ, ଭାତ ଡାଲି ପନିପରିବା ସବୁ କୋଉଠୁ ଖାଉଛୁ? ଗଛରୁ ଅଛି ନା। ହଁ, ଏବେଠୁ ତୁ ଆଉ କେବେ ବି ଫୁଲ ତୋଳିବୁନି ହେଲା। ଫୁଲ ତୋଳିଲେ ତ ଫଳ ହବନି, ଆଉ ଫଳ ନହେଲେ ଖାଇବୁ କଣ? ହଁ ଜେଜେମା, ତମେ ପୁରାପୁରି ଠିକ କଥା କହିଛ। ମୁଁ ଆଉ କେବେ ବି ଫୁଲ ନେବି ବୋଲି ଜିଦି କରିବିନି। ଆଉ ଜେଜେ, ମୁଁ କାଲି ଯାଇ ମୋ ସାଙ୍ଗମାନଙ୍କୁ କହିବି ସେମାନେ ବି ଆଉ କେବେ ଫୁଲ ନେବେନି, ଆଉ ଏ ଗଛ ମାନଙ୍କର ସେବା ଯତ୍ନ କରିବେ। ଆଉ ହଁ, ଗଛ ବି କାଟିବିନି। ଗଛ କାଟିଦେଲେ କଣ ହବ? ଗଛ କାଟିବିନି କି ମୋ ଆଖି ଆଗରେ ବି ଯିଏ ଗଛ କାଟୁଥିବ ତାକୁ ବି କଟେଇ ଦେବିନି। ଭେରି ଗୁଡ୍। ସନ୍ଧ୍ୟା ହେଲାଣି, ମୁଁ ଚାଲିଲି ମା, ଟିକେ ସନ୍ଧ୍ୟାଟା ଦେଇଦେବୁ। ତମେ କଣ ଚାଲ କରିଦଉଛ? ତମେ ବି ଆସ। ଚାଟା ଥଣ୍ଡା ହେଇଯାଇଥିଲା ବୋଲି କହୁଥିଲ ନା, ଆସ ଗରମ କରିଦେବି ପିଇବ। ତମାରୁ ଟିକେ ଜଳଖିଆ ଖାଇଲି। କଣ କର
ଦେଖୁଛ ନଡ଼ିଆ ଭାଇ, ପିଲାମାନେ କେତେ ଖୁସିରେ ବୁଲୁଛନ୍ତି। ହେଲେ ତମେ କାହିଁକି ଦୁଃଖରେ ଅଛ? ନାଇଁ, ମୁଁ କାହିଁକି ଦୁଃଖରେ ରହିବି? ନା ତମ ମୁହଁ କରି ଦୁଃଖ ଅଛ? ନା, ମନଟା ଆଜି ଟିକେ ଭଲ ଲାଗୁନି ତ, ସେଇ କଣ ହେଇଛି କହୁନ? ହେଇ ଦେଖୁନା, ମୋ ଦେହରେ ଗୋଟେ ବି ଫଳ ନାହିଁ ତ। ଏଥିପାଇଁ ମନ ଦୁଃଖ କରିଛ? ନା, ତାହେଲେ କଣ ପାଇଁ? ଯେତେବେଳେ ମୋ ଦେହରେ ଫଳ ଥିଲା ସେତେବେଳେ ଏ ମଣିଷ ଗୁଡାକ ମୋ ପାଖକୁ ଆସୁଥିଲେ, ଆଉ ଆଜି ଯେତେବେଳେ ମୋ ଦେହରେ ଫଳ ସରିଗଲା ମୋ ପାଖକୁ ଆସୁନାହାନ୍ତି କି ମତେ କେହି ଟିକେ ପଚାରୁନାହାନ୍ତି। ତମେ ତ ଜାଣିଛ ମୋର ଫଳ ପ୍ରତିଟି ପୂଜା କାର୍ଯ୍ୟ ଓ ଶୁଭ କର୍ମ ଲାଗିଥାଏ। ସ୍ୱାର୍ଥ ଅଛି ବୋଲି ସେମାନେ ମୋର ମତେ ବହୁତ ସେବା ଯତ୍ନ କରେ। କାରଣ ବିନା ନଡ଼ିଆରେ କୋଉଠି କୌଣସି କାମ ହେଇପାରୁଛି? ସେଇଥିପାଇଁ ତ ତମର ସବୁଠୁ ଅଧିକ ସେବା ଯତ୍ନ କରାଯାଏ। ସ୍ୱାର୍ଥୀ ଲୋଭୀ ମଣିଷମାନେ ବିନା ସ୍ୱାର୍ଥରେ କାହା ପାଇଁ କଣ କିଛି କରିଛନ୍ତି? ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ମାନେ ସବୁ ବନ୍ଧନ ରଖି ତାଙ୍କର ସେବା ଆଦର କରିବେ। ଆଉ ଥରେ ସ୍ୱାର୍ଥ ହାସଲ ବଦଳିଲା ପରେ ଆମେ ସବୁ ବନ୍ଧନ କାଟିଦେବେ। ଗୋଟେ ସତ କଥା କହିଲି, ଯେ ପର୍ଯ୍ୟନ୍ତ ମୋ ଦେହରେ ଫଳ ଥିବ, ମୁଁ ଫଳ ଦଉଥିବି, ଏମାନେ ମୋର ଭଲ ଭାବରେ ସେବା ଯତ୍ନ କରିବେ। ଆଉ ଥରେ ମୁଁ ଯଦି ଫଳ ଦେବା ବନ୍ଦ କରିଦିଏ, ଏମାନେ ମତେ ରଖିବେ? ମତେ କାଟିକି ମାରିଦେବେ। ଏ ମଣିଷ ଗୁଡାକ ନିଜ ଦୁଃଖ କଷ୍ଟ ଛଡା ଆଉ କାହାର ଦୁଃଖ କଷ୍ଟ ବୁଝନ୍ତିନି। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ମାନେ କାହାର ଜୀବନ ସହିତ ଖେଳିଥାନ୍ତି କିମ୍ବା କାହାର ଜୀବନ ମଧ୍ୟ ନେଇ ପାରନ୍ତି। ଏମାନେ କୌଣସି ପ୍ରାଣୀକି ମାରିବା ପାଇଁ ବି ପଛନ୍ତିନି। ହେମାନେ ପୁଣି ହେଲେ ସୃଷ୍ଟିର ଆଗ ପ୍ରଜାତିର ପ୍ରାଣୀ। କାହିଁକି ନା ଏମାନଙ୍କ ଭିତରେ ମଧ୍ୟ ଆଜି ମଣିଷ ପଣିଆ ବଞ୍ଚି ରହିଛି, ଯେଉଁମାନେ ସଦାସର୍ବଦା ସମସ୍ତଙ୍କର ମଙ୍ଗଳ ଚାହିଁଥାନ୍ତି। ଏଇ ଯୋଉମାନଙ୍କ କଥା ମୁଁ କାଲି ରହିଲା ତ, ସେଥିପାଇଁ କଥା ହେବା ପାଇଁ ଚାଲି ଆସିଲି। ଭଲ କଲେ ମଉସା, ସମସ୍ତେ ମିଳିମିଶି କଥା ହେଲେ ଆଉ ମନଟା ଟିକେ ହାଲକା ହେଇଯିବ। ଆଉ ନା କଣ କହୁଛ ନଡ଼ିଆ ଭାଇ? ଠିକ ହଁ, ତାର ସତ କଥା। ଆମେ ଏବେ ପିଜୁଳି ଭାଇ ସହିତ ଏ ମଣିଷ ମାତ୍ର ପ୍ରକୃତି ବିଷୟରେ କଥା ହଉଛୁ। ମୁଁ ସବୁ ତୁମର କଥା ଶୁଣିଛି। ସତ କହିଲେ ମଉସା, ଏ ମଣିଷ ମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ବି କରିପାରନ୍ତି ନା? ହଁ, କିନ୍ତୁ ସେମାନଙ୍କ ମଧ୍ୟରେ ଆଜି ବି ମଣିଷ ପଣିଆ ବଞ୍ଚି ରହିଛି, ଯେଉଁମାନେ ମଣିଷ ପଣିଆ ଏବଂ ଦୟାଳୁ ଭାବରେ ସବୁ କିଛି ଦେଖେଇଥାନ୍ତି। ଏଇ ଯେମିତି ଆମ ଗୋପାଳ ପ୍ରତି କେଜାଣି ଆଜି ତାଙ୍କରି ଆଶ୍ରୟରେ ଆମେ ଏଇ ବଗିଚାରେ ଅଛନ୍ତି। ସେଭଳି ମହାନ ବ୍ୟକ୍ତିତ୍ୱଙ୍କ ପାଖରେ ଆମେ ଚିର ନମସ୍କାର। ତା ନଇଥିଲେ ମୋ ଭଳି ଗୋଟେ ବୁଢା ଆମ୍ବ ଗଛକୁ ସେ ବଗିଚା ରଖିଥାନ୍ତି। ସବୁ ଗଛକୁ ସେ ବୁଲି ସାରିବା ପରେ ଶେଷରେ ଆସନି ମୋ ମୂଳରୁ, ନିଜ ହାତରେ ଏ ମୂଳରୁ ସଫା କରନ୍ତି ଅଳିଆକୁ ଏବଂ ବସି ମେଣ୍ଟାନ୍ତି ତାଙ୍କ ଶରୀରର ଦୁଃଖ ଏବଂ ପୀଡ଼ା। କିନ୍ତୁ ବାପଙ୍କ ପାଇଁ ମୋତେ ଏବେ ବହୁତ ଚିନ୍ତା ଲାଗୁଛି। ଚିନ୍ତା? ହେଲେ ଚିନ୍ତାଟା କଣ ପାଇଁ? କଣ ହେଇଛି କି? ମୁଁ ଆଉ କିଛି ଦିନର ଅତିଥି ଏ ଦୁନିଆକୁ, କିଛି ଦିନ ପରେ ମୁଁ ଛାଡ଼ି ଚାଲିଯିବି ଏ ଦୁନିଆକୁ। ହେଲେ ବାପ କାହା ପାଖେ ବସି ମେଣ୍ଟେଇବେ ଦୁଃଖ ଏବଂ ପୀଡ଼ା? ଆପଣ ଇଏ ସବୁ କଣ କହିଯାଉଛନ୍ତି? ଆପଣ ଇଆଡୁ ସିଆଡୁ କଥା କାହିଁକି କହୁଛନ୍ତି କହିଲେ? ମୁଁ କିଛି ଇଆଡୁ ସିଆଡୁ କଥା କହୁନି। ମୁଁ ଆଉ କିଛି ଦିନର ଅତିଥି ଏ ଦୁନିଆକୁ। ଆପଣ ଏମିତି ଅମଳ କଥା କଣ ପାଇଁ କହୁଛନ୍ତି କହିଲେ?
ଆଚ୍ଛା। ଆଉ ସେଇଠୁ ତ ଆରମ୍ଭ ହେଲା ମହାଭାରତ। ଆରେ ଶୁଣ। ଗୋପାଳ ବାବୁ, ଆରେ ଓ ଗୋପାଳ ବାବୁ, ଗୋପାଳ ବାବୁ, ଗୋପାଳ ବାବୁ, ଆରେ ଗୋପାଳ ବାବୁ। ଆଜ୍ଞା ଗୋପାଳ ବାବୁ, ଗୋପାଳ ବାବୁ ମାନେ ବାବୁ, ଗୋପାଳ ବାବୁ କାହିଁ ଗଲେ? ବାବୁ ଯାଇଛନ୍ତି ବାହାରକୁ। ତାକୁ ତୁ ଆସିବି। ଗୋପାଳ ବାବୁ କଣ ହେଇଛି? ଆରେ ମଦନ ବାବୁ ଆସନ୍ତୁ ଆସନ୍ତୁ ବସନ୍ତୁ। କଣ ହେଇଛି? କଣ ହେଇଛି ଆପଣ ଜାଣିନାହାନ୍ତି? କଣ ହେଇଛି? ମୁଁ କହୁଛି ଶୁଣନ୍ତୁ କଣ ହେଇଛି। କଣ ହେଇଛି? ଆପଣଙ୍କର ବୁଢା ଆମ୍ବ ଗଛର ଡାଳ ପଡି ମୋ ନୂଆ ଗାଡିର କାଚ ଭାଙ୍ଗି ଯାଇଛି। ଗଛ ଭାଙ୍ଗିଲା? ଡାଳ କେତେ ଭାଙ୍ଗିଲା? କୋଉଠି? ସମାରୁ ଗୋପାଳ ବାବୁ, ଗୋପାଳ ବାବୁ ଭାଙ୍ଗିଲା? କେବେ ଭାଙ୍ଗିଲା? ଗୋପାଳ ବାବୁ, ତୁ କୋଉଠି ବସିଥିଲୁ? ଗୋପାଳ ବାବୁ, କଣ ହେଇଛି? ଆପଣ କେମିତିକା ଲୋକ? ଡାଳଟା ପଡି ମୋ ନୂଆ ଗାଡିର କାଚ ଭାଙ୍ଗି ଯାଇଛି, ସେଟା ଆପଣ ଦେଖେଇଛନ୍ତି। ଡାଳଟା ପଡିଯିବ ଆପଣ ଏତେ ବ୍ୟସ୍ତ ହେଇଯାଉଛନ୍ତି। ଆପଣଙ୍କ ଗାଡ଼ିର କାଚ ଭାଙ୍ଗିଲା? ହଁ। ରାଗଟା ପରା। ରାଗନ୍ତୁନି ରାଗନ୍ତୁନି। ଯାହା କ୍ଷତି ହେଇଛି ମୁଁ ଦେବି। ଆପଣ ରାଗନ୍ତୁନି ରାଗନ୍ତୁନି। ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ଟଙ୍କା ନାହିଁ କି ମୁଁ ନୂଆ ଗାଡି କାଚ ଲଗାଇ ପାରିବିନି। କଥାରେ ଟଙ୍କାରେ ପଡିନି। ଯଦି ସେ ବାଟ ମୋ ମୁଣ୍ଡ ଉପରେ ଯାଆନ୍ତା, କଣ ଏଟା କହିଲେ? ମରି ଯାଇଥାନ୍ତି ମୁଁ। କାହିଁ ସେ ଅଶୁଭ କଥା ଗୋଟେ କହୁଛୁ? ଅଶୁଭ କଥା ଦେଖନ୍ତୁ ଗୋପାଳ ବାବୁ, କହି ରଖୁଛି ଯଥା ଶୀଘ୍ର ଗଛକୁ କାଟ, ନହେଲେ କିଛି ଭଲ ହବନି କହି ରଖୁଛି। କଣ ହବ? ହାଁ? ଜୟ ଗୋପାଳ ବାବୁ। ମୁଁ ଦେଖୁଛି। ଅଞ୍ଚଳ ଭଲ ଲୋକ ମୁଁ ଜାଣିଛି, କିନ୍ତୁ ଏ ଗଛ ତ ମୁଁ ସମସ୍ତଙ୍କୁ ଇଏ କରୁଛି। ମୁଁ ଦେଖୁଛି। ଶୀଘ୍ର କିଛି ବ୍ୟବସ୍ଥା କର, ଆଜ୍ଞା। ନହେଲେ କହି ରଖୁଛି କିଛି ଭଲ ହବନି। ଆପଣ ଯାଆନ୍ତୁ। ଶୀଘ୍ର ଦେଖୁଛି କିଛି। ମୁଁ କରୁଛି ତ ବ୍ୟବସ୍ଥା। ମୁଁ ବତେଇବି। ଏବେ କଣ ହେଇଛି ନା ନିଆଁରେ ଘିଅ ଢାଳିବା ଲାଗି ଆସି ପହଞ୍ଚି ଗଲେ ଗୋପାଳ ବାବୁଙ୍କର ଆଉ ଜଣେ ବନ୍ଧୁ ମୋହନ ବାବୁ। ଦିଦି ଆଁ? ନିଆଁରେ ଘିଅ ଢାଳିବାଟା କଣ? ହଁ ଦିଦି କହୁଛି ନିଆଁରେ ଘିଅ ଢାଳିବାଟା କଣ? ସବୁବେଳେ ଅଧୈର୍ଯ୍ୟ। ନିଆଁରେ ଘିଅ ଢାଳିବା ମାନେ ହେଲା ଜଣକୁ ଅନ୍ୟ ବିଷୟରେ ରିହାଇବା, ମାନେ ଝଗଡାକୁ ବଢେଇବା। ସିଏ କଣ ହେଲା ନା ଆସିକି ଗୋପାଳ ବାବୁଙ୍କୁ ଗଛର ବିରୁଦ୍ଧରେ ବୁଝେଇବାକୁ ଆରମ୍ଭ କଲେ। ସେ ଗଛକୁ କାଟିଦେବେ। ତାପରେ କଣ ହେଇଛି ନା ସମାରୁ ବାବୁ ଗଛରେ ପାଣି ଦଉନୁ ନା କଣ? ଶୁଖିଗଲାଣି କାହିଁ? କଣ ରୋଗ ହେଇଛି ଆଉ ମେଡିସିନ ଆଣିବାକୁ ମୁଁ ଆଣିବି ଏ ବର୍ଷରେ ଯାଇଛି। ବାବୁ ମୋ ମାଆକୁ କହିଥିଲି ନା, ବାବୁ ମୋ ମା କହିଲେ ଯାହା କରୁଛୁ ମା ତୋର ମିଶି ବଗିଚା ତ ଖାଇବୁ। ଗୋପାଳ ବାବୁ ନମସ୍କାର। ଇଏ ସେ ଗଛ ମାନଙ୍କ କତରୁ ମୁଁ ଅଜେଇ ଟିକେ ଆମ ଆଡେ ଦେଖନ୍ତୁ। ଦେଖ କିଏ ଆସିଛନ୍ତି ବା। ଆଉ କଣ ଖବର? ବସ ବସ ବସ। ଆଜ୍ଞା ନମସ୍କାର। ସମରୁ ନମସ୍କାର, ଭଲ ଅଛି ରେ? ଗଲି ଟିକେ ନାମ ନା ନା ଗୋପାଳ ବାବୁ ସେସବୁ କିଛି ଦରକାର ନାହିଁ, ଖାଇକି ଆସିଛି। ଓହୋ ତ ଖାଇକି ଆସିଛି ତୁ ଗଲୁ ଜାଣିଛ ଗୋପାଳ ବାବୁ ଆପଣ ତ ଜମା ଛାଡ଼ିବେନି ଖାଲି। ଆଉ କଣ ଭଲ ଅଛି? ଘରେ ସବୁ ଭଲ? ହଁ ଗୋପାଳ ବାବୁ ଆମର ଖବର କହିଲେ ସମସ୍ତେ ଭଲ ଅଛନ୍ତି। ଆଉ ସମସ୍ତେ ଭଲ ଅଛନ୍ତି। ହଁ
ଚାଲିଛି। ଆଉ ଅଫିସ ପତ୍ର କ'ଣ ଖବର ସବୁ ଭଲ? ଏ ଆପଣଙ୍କର ଏଇ ବର୍ଷ ରିଟାୟାରମେଣ୍ଟ ବା? ହଁ ଆଉ ଗୋଟେ ବର୍ଷ ଅଛି ଯେ କିନ୍ତୁ ଏତେ କାମ ପ୍ରେସର ପଡୁଛି ଗୋପାଳ ବାବୁ। ହଁ ମୁଣ୍ଡ ପୁରା ଜାମ୍ ହେଇଗଲା। କ'ଣ ହେଉଛି? କ'ଣ ହେଉଛି? ଆପଣ ତ ଜାଣିଥିବେ ଏବେ ସବୁଆଡେ ରୋଡ କାମ ଚାଲିଛି। ହଁ। ସେଥିରେ ପୁଣି ଗଛ କାଟିବା, ଘର ଭାଙ୍ଗିବା, ରାସ୍ତା ଖୋଳିବା ଇତ୍ୟାଦି ବହୁତ କାମ। ଆଉ ତାପରେ ପୁଣି ଅଫିସର ମାନେ ଅର୍ଡର କରୁଛନ୍ତି ଯେ ଗୋଟେ ବର୍ଷ ଭିତରେ କାମ। କାହିଁ କହିଲେ 2024ରେ ଇଲେକ୍ସନ ଅଛି। ଏଥିପାଇଁ କ'ଣ କରିବି ଗୋପାଳକୁ ମୁଣ୍ଡ ପୁରା ଜାମ୍ ହେଇଗଲା। ଇଏ ବୁଝିଲେ ଆଜ୍ଞା ଆପଣ ଲୋକଙ୍କ ଘର ଗୁଡାକ ଭାଙ୍ଗି ଦଉଛନ୍ତି, ସେମାନଙ୍କୁ ଜାଗା ଖଣ୍ଡେ ଖଣ୍ଡେ ଦଉଛନ୍ତି। ହଁ ସେମାନେ ତାଙ୍କର ଗୋଡ଼ ହାତ ଅଛି ଯାଇକି ରହିବେ। ଗଛ ଗୁଡାକ ଯୋଉ କାଟି ଦଉଛନ୍ତି ସେମାନଙ୍କ ପ୍ରତି କ'ଣ କିଛି ଆଉ କିଛି ସେମାନଙ୍କ ପାଇଁ କିଛି କରିବାର ନାହିଁ। ମୋର ଗୋଟେ କଥା ଯେ ଆମେ ଶିକ୍ଷିତ ଲୋକ ହେଇକି ଯଦି ଏଇଆ କରିବା ଆଉ କାହାକୁ କ'ଣ ବୁଝେଇବା? ଗୋପାଳ ବାବୁ ଗୋଟେ କଥା ଶୁଣ, ଏଥର ଖରା ଦିନରେ 50 ଡିଗ୍ରୀରେ ପହଞ୍ଚିଗଲେ, ବର୍ଷା ଦିନରେ ବର୍ଷା କାହିଁ? ଆଉ ଏ ବିଷୟରେ ଯଦି ଆମେ ମାନେ ନ ଭାବିବା ଆଉ ଭାବିବ କିଏ? ଗୋପାଳ ଏଇଟା ମୋ ଡ୍ୟୁଟି। ଆମେ ସବୁ ଗୋଟେ ଗୋଟେ କ'ଣ ଉପର ଅଫିସର ମାନେ ଆମକୁ ଯେମିତି ନଚେଇଲେ ଆମେ ସେମିତି ନାଚିବୁ। ଠିକ କଥା ସେସବୁ। ହଉ ଛାଡ଼ ସେସବୁ କଥା। ଆଉ କ'ଣ? ଆମର ଗୋପାଳ ବାବୁ ଆପଣ ଅବସର ପରେ ଏବେ କ'ଣ କରୁଛନ୍ତି? ଘରେ ବସି ବସି ବୋର ନାଇଁ ଆଉ ବୋର କାହିଁ ଲାଗିବ? ମୋର ତ ଏ ସମୟ ଏଇ ବଗିଚାରେ ଏଇ ଗଛମାନଙ୍କ ସହିତ କଟି ଯାଉଛି। ମୋ ନାତିଟା ମଝିରେ ମଝିରେ ପଳେଇ ଆସୁଛି। ଆସିକି ଦେଖିବା ସ୍କୁଲ ଯାଇଛି। ଓହୋ ସ୍କୁଲ ଯାଇଛି। ହଁ ଆଚ୍ଛା ଗୋପାଳ ବାବୁ ମୁଁ ଦେଖୁଛି ଆପଣ ମାତ୍ର ଗୋଟିଏ କାହିଁ କହିଲେ ତେଣୁ ଆପଣଙ୍କ ସ୍ପର୍ଶର ହାତ ପାଇକି ଏ ସୁନ୍ଦର ବଗିଚାଟା କେମିତି ସୁନ୍ଦର ବଗିଚା ଭଳିଆ ଲାଗୁଛି। ଏ ବଗିଚାକୁ ଯିଏ ବି ଆସିବ ଏକଦମ ବିମୋହିତ ହେଇଯିବ। ଆଜ୍ଞା ଏଥିରେ ମୋର ହାତ କ'ଣ? ଏଇ ଗଛ ମାନଙ୍କର ସବୁ ହାତ। ଇଏ ଯୁଆଡେ ଯିବେ ସେ ଜାଗା ସ୍ୱର୍ଗ ହେଇଯିବ। ଆରେ ଗୋପାଳ ବାବୁ ମୁଁ ଗୋଟେ କଥା ବୁଝିପାରୁଛି ଏ ସୁନ୍ଦର ବଗିଚା ମଧ୍ୟରେ ବୁଢ଼ା ଆମ୍ବ ଗଛଟା କ'ଣ ଏ ଆମ୍ବ ଗଛ? ଇଏ ଗଛ ଆମେ ଆସିବା ପୂର୍ବରୁ ଏଠି ଅଛି। ଏ ବଗିଚାରେ ଯେତେ ଛୋଟ ବଡ ଗଛ ଦେଖୁଛନ୍ତି ଆପଣ, ସେ ନଡ଼ିଆ ଗଛ, ସେ ପିଜୁଳି ଗଛ, ସମସ୍ତଙ୍କର ଇଏ ମୁରବୀ ସମସ୍ତଙ୍କଠୁ ବଡ। ଗୋପାଳ କେମିତି ଜଳହୀନ ଭଳିଆ ଲାଗୁଛି। ଜଲ୍ଦି କେତେବେଳେ ଝଡ଼ ତୋଫାନ ଆସିବ ଗଛଟା ଉପୁଡ଼ି ପଡ଼ିବ। ତା ପାଖରେ ଯୋଉ ଛୋଟ ଛୋଟ ଗଛ ଗୁଡ଼ା ଅଛି ସେ ଗଛ ଉଠିବ ତ ଟିକେ ବୁଝନ୍ତୁ କଥା। ଜଲ୍ଦି ଗଛଟା କାଟି ଦିଅନ୍ତୁ। ଗଛଟା କାଟିବା, ଗଛ କାଟିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ ନା କ'ଣ? ଗଛ ଗୋପାଳ ଆପଣଙ୍କ ସବୁବେଳେ କଳ୍ପନାର ମଞ୍ଚିରେ ଶୁଣ ଏଇଟା ମୁଁ କିଛି ଦିନ ତଳେ ଶୁଣିଥିଲି ରାଧିକା ମନ୍ତ୍ରୀ କହୁଥିଲେ ଆପଣଙ୍କ ଯୋଉ ଘର ପାଖରେ ଯିଏ ଅଛି ଧନ ତାଙ୍କ ଗାଡ଼ି ଉପରେ ଆପଣ ଗଛ କାଠ ପଡ଼ିକି କାଚ ଭାଙ୍ଗିଥିଲା। ଏଇ ଗଛ ପାଇଁ ଝଗଡ଼ା ହେଇଥିଲା। ଏଇ ଗୋପାଳ ବାହାର କରିକି ଘରେ କାଟିକି ପୁରଉଛନ୍ତି। ଏଇ ଗଛଟା କାଟି ଦିଅନ୍ତୁ। ଆଉ ଶୁଣନ୍ତୁ ବାହାର କଥା ଛାଡ଼, ଆପଣଙ୍କ ନାତୁଣୀ ବି ଏଠି ଖେଳୁଛି, କେତେବେଳେ ଗଛ ଡାଳଟା ଭାଙ୍ଗି ତା ମୁଣ୍ଡ ଉପରେ ପଡ଼ିଯିବ ତ ଅବସ୍ଥା ଜାଣିଛନ୍ତି। ଛାଡ଼ନ୍ତୁ ନାତୁଣୀ ଛାଡ଼ନ୍ତୁ, ଆପଣ ଏଠି କାରବାର ହେଉଛନ୍ତି, ସମାଜ ଏଠି ଭାଉଜ ଏଠି କାରବାର ହେଉଛନ୍ତି, ତାଙ୍କ ଅବସ୍ଥା କ'ଣ ହେବ କହିଲେ? ସବୁ ଶୁଣି ସାରିଲା ପରେ ମନରେ ଆଉ କି ଭାବନା ସୃଷ୍ଟି ହବ ଯେ? ଗୋଟିଏ ଜନ୍ମ ଆଉ ଗୋଟିଏ ମରଣ,
ଜନ୍ମ ହେଇଛି ଯେତେବେଳେ ମରଣ ତ ନିଶ୍ଚିତ। ଏମିତିରେ ମୁଁ ବୁଢ଼ା ହେଇସାରିଲି, ଆଉ କେତେ ଦିନ ବଞ୍ଚିଥାନ୍ତି? କଥାରେ ଅଛି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେଇ କହୁଥିଲ ତିଆରି ନିଜକୁ ଜଡ଼ ନିର୍ଜୀବ ପାଷାଣ କରି କେତେ ସବୁ ଦୁଃଖ କଷ୍ଟ କେମିତି ଛାତି ଚାପି ରଖିପାରିଛ? ଆମେ ଏ ଦୁନିଆକୁ ଗଛ ହେଇ ଜନ୍ମ ହେଇ ଆସିଛେ। ବିଧାତା ଆମକୁ ଧୈର୍ଯ୍ୟ ଓ ସହନଶୀଳତାର ଶକ୍ତି ଦେଇଛି। ଯେତେ କଷ୍ଟ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ସେ ସବୁ ସହିବା ଆମର କର୍ତ୍ତବ୍ୟ। ଆପଣ ସତ କହୁଛନ୍ତି ମଉସା। ଏ ମଣିଷ ଗୁଡ଼ା ଆମର ତ୍ୟାଗର ମୂଲ୍ୟକୁ କେବେ ବୁଝିପାରିବେନି, କେବେ ନୁହେଁ। ତୁମର ସବୁବେଳେ ସ୍ୱାର୍ଥପର। ଏଇ ଦେଖ ଏବେ ଆମ ମଶା କେମିତି ବାବୁଙ୍କୁ ପ୍ରଶଂସା କରୁଥିଲେ, ଆଉ ଶେଷରେ ସେ ବି ତାଙ୍କର ଅସଲ ରୂପ ଦେଖେଇଦେଲେ। ନାରେ ସେମିତି କୁହନା, ପାପ ଲାଗିବ। ସେ ପରା ଆମର ରକ୍ଷାକର୍ତ୍ତା। ରକ୍ଷାକର୍ତ୍ତା କାହାକୁ ଆପଣ ରକ୍ଷାକର୍ତ୍ତା କହୁଛନ୍ତି? ରକ୍ଷକ ଯେତେବେଳେ ଭକ୍ତ ସହିତ ତାକୁ କଣ କହିବ? ଏ ସବୁ ମଣିଷ ହେଲେ ଗୋଟେ ଗୋଟେ ସ୍ୱାର୍ଥପର ହୀନ ମତେ ସମ୍ପନ୍ନ ପ୍ରାଣୀ। ମଣିଷ ନାରେ ଅମଣିଷ ଏମାନେ। ଆରେ ମାନବ ଜନ୍ମ ପାଇଛ, ମାନବିକତା ଟିକେ ରଖ। ଏ ଦୁର୍ଲଭ ଜନ୍ମର ମହତ୍ଵ ବୁଝି କାର୍ଯ୍ୟ କର। ତୁମେ ଦୁଇ ଜଣ ଆଉ ରାଗନି। ମୁଁ ଏଠି ବହୁତ ଦିନ ବଞ୍ଚିଲିଣି, ଏବେ ମୋତେ ଛାଡ଼ି ଚାଲିଯିବ। ତୁମେ ଜାଣିଛ ଯେତେବେଳେ ବାବୁ ଆସି ମୋର ଏଇ ଗଛ ପାଖରେ ବସନ୍ତି, ମୋତେ ବହୁତ ଭଲ ଲାଗେ। ଯିବା ପୂର୍ବରୁ ତୁମମାନଙ୍କୁ ମୋର ଶେଷ ଅନୁରୋଧ କଣ? ଅନୁରୋଧ କରୁଛି, ମୁଁ ଗଲା ପରେ ତୁମେ ମାନେ ବାବୁଙ୍କୁ ଭୁଲ ବୁଝିବନି। এই ছোট ছোট গছ ମାନଙ୍କୁ ମୋର ଭଲ ପାଇବା ଦେବ ଏବଂ ବାବୁଙ୍କୁ ମୋ କଥା ମନେ ପକେଇ ଦେବ। ଏତେ ପରେ ଆପଣ ବାବୁଙ୍କ ବିଷୟରେ ଚିନ୍ତା କରୁଛନ୍ତି? ନା, ଆମେ ଆପଣଙ୍କ ଚିନ୍ତା ଶୁଣିବୁନି। ଆପଣଙ୍କ କଥା ମତେ ଆମେ ଚାଲିଯିବୁ। ଆରେ ନା, ସେମିତି କୁହନି। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି। ତୁମେ କ'ଣ ଚାହଁନି ମୋ ଆତ୍ମା ଶାନ୍ତି ପାଉ ବୋଲି? ତୁମେ କ'ଣ ଚାହଁନି ମୋର ଶେଷ ଇଚ୍ଛା ପୂରଣ ହେଉ ବୋଲି? ନାଇଁ ମଉସା, ଆପଣ ଆମ ଆଗରେ ହାତ ଯୋଡ଼ନ୍ତୁ। ବୟସରେ ଆପଣ ବହୁତ ବଡ଼। ନା କ'ଣ କହୁଛନ୍ତି? ହଁ ମଉସା, ଆପଣଙ୍କ କଥାଟା ଏସବୁ ଆମେ ନିଶ୍ଚୟ ମାନିବୁ, କିନ୍ତୁ ଏ ଜୀବନ ଥିବା ପର୍ଯ୍ୟନ୍ତ ଆପଣ ଆମ ହୃଦୟରେ ଥିବେ। ଏ ଦୁନିଆ ଛାଡ଼ି ଚାଲିଗଲେ ବି ତୁମମାନଙ୍କ ପାଖରେ ସଦା ସର୍ବଦା ରହିବି। ସବୁ ଜାଗାରେ ଗୌରୀ ମୁହଁ ଦେଖାଯାଉଛି। ପ୍ରିୟା ଭଳିଆ ହସ, ଆଉ ଏଲିନା ଭଳିଆ ପୋଟଳ ଛିଡ଼ା ଆଖି, ଆଉ ତେଣୁ ସୁନ୍ଦରୀ ଭଳିଆ ଠମକ ଠମକ ମହରେ ଡଲାରେ ତୋ ମୁଣ୍ଡ ଛୁଉଁଛି ସତ। ଏଇ ଦେଖୁନ ତୋରି କଥା ଭାବି ଭାବି ଆସୁଥିଲି। ଇଏ ପରିବେଶ ଗୋଟେ ଗୀତ ଗାଇ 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 ଆଇଲା ତୁ ଆଉ ଏତେ ମୋ ବିଷୟରେ ଭାବିବୁ। ମୋ ବିଷୟରେ
ଆଉ ଏମିତି ଯଦି ରାସ୍ତାରେ କେବେ ଭାବି ଭାବି ଯାଉଥିବୁ କେତେବେଳେ କୋଉ ବଡ ଗାଡି ଆସି ଧକ୍କା ହେଇଯିବ ସିଧା ଉପରକୁ କେହି ହେଇଯିବ ବୁଝିଲେ? ଦେଖୁନୁ ଲୋକ ଠିକ କହିଛନ୍ତି ଯାହା କଥା ତୁ ଭାବୁଥିବୁ ସେଇ କଥା ଆମ ମରିଆ କଥାଟା କହିବ ଏଇ ତୋ କଥା ଏତେ ଚିନ୍ତା କରୁଛୁ ତୁ ମରିଆ କଥା ଭାବୁଛୁ ହାଁ ମୁଁ ଯଦି ମରିଯିବି ତୁ ବାହା ନ ହୋଇ ବିଧବା ହେଇଯିବୁ କଣ କହିଲୁ ମୁଁ ପୁଣି ତତେ ବାହା ହେବି ମରଣ ଶୁଣିଛି ଓ ବଞ୍ଚି ଥାଉ ଥାଉ ଜମ ବି ତତେ ଛୁଇଁ ପାରିବ ଯଦି ଯଦି ତୋ ପ୍ରାଣକୁ ନେଇ ଗଲା ସାଙ୍ଗେ ତାପରେ ବି ଯଦି ନ ଦବା କଣ କରିବି କହିଲୁ କୁସ୍ତି ଲଢ଼ିବି ତା ସହିତ କୁସ୍ତି ତୁ ପୁଣି ଜମ ସହିତ କୁସ୍ତି ଲଢିବୁ କୁସ୍ତି ଲଢୁ ସିଧା ଜମପୁରୀର ବାସିନ୍ଦା ହେଇଯିବ ବୁଝିଲୁ? ଦେଖୁ ଏଇ ସବୁବେଳେ ଖାଲି ମଜା କରୁଛୁ ମତେ ଏଇଟା ଭଲ ଲାଗୁନି ନା ଏଇ ଶୁଣୁ ମତେ ନ ବାବୁ ମୁଁ ଏଇ ଗାଁ ଦାଦାରେ ପାଗଳ ଆହାଲେ ମୋର ପାଗଳ ପ୍ରେମୀ ପଛେ ପଛେ ତମେ ଦିଦି ଦେଖିକି ତୋର କୋଟି ହେଇଛି କାକ ତ ପ୍ରେମର ମଲମ କହିଲେ କୋଟା କୁଲି କୁଲି ଆରମ ଲାଗିବ ମୁଁ ଏମିତି କାମ ତୋର ଘରକୁ କେମିତି ଯିବି ମୋ ମା ମତେ ବହୁତ ମାରିବ तो मामरे आरे इड़े साथ है सोमवार पहुंचे तो माता मारियो खबर ए सुनु ମୁଁ ତୋ ସହିତ ଦେଖିବି ଆଉ ଭାବି ସତ ତ କଣ କରୁଛି ଆଚ୍ଛା କହିଲା ବେଟା ମୋ ସହିତ ମୋ ଘରକୁ ଯିବ ତୁ ଯଦି ମୋ ସହିତ ମୋ ଘରକୁ ଯିବୁ ମୋ ମା ମତେ ଦେଖିଲେ ସିଧା ଘରୁ ଅଳିଆ ବାହାର କଲା ଭଳି ବାହାର କରିଦେବ ବଢିଆ ବାହାର କଲା ବଢିଆ ହବ କାଇ କହିଲ ଶୁଣ ମୋ ମୁଁ ତତେ ତ ନେଇଯିବି ମୋ ବୋଉ କଣ କରିବ ମୁଁ ଗୋଟା ପାଟ ଶାଢୀ ଆଣି ତତେ ପିନ୍ଧେଇ ରାଣୀ କରି ରଖିବି ଦିନଟା ଗୋଟେ ସ୍ୱପ୍ନ ଏଇ ତୋ ପାଇଁ ଦିନରେ କଣ ସନ୍ଧ୍ୟା ବେଳେ ବି ସେମାନେ ଦେଖି ଚୁପ କର ସେତିବେଳେ ଗୋଟେ ପକର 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 ହଉଛି ए ओ भाई तो मां आउ मार भाई लेके जा छे नहीं लगू कौन है छे ना बड़ा कौन ए सुन ए हां कितने देर जो ओ सुनो पूरा फटो पूरा साइज घर पर तो सिक्योरिटी गार्ड वाला जगी हो हमर रास्ता कोनी रोमांटिक संग नहीं चले ସକାଳ ଜଙ୍ଗଲ ଯାଇଥିଲି ହଁ ଆଉ ତାପରେ ପାଟଗ୍ରାମ ମଉଳି ବାଟି ଟିକେ ଯାଇଥିଲି ସକାଳୁ କାର ପକା ହୋଇ ତା ଦେଇ ହଁ ତୁ ମଉଳି ମାରି ଦେଇଛୁ ନାଇଁ ଗୋଟେ କାମ କରିବା ବାବୁ ଡାକିଛନ୍ତି ଯାଇପାରିବୁ ଅଛି ଆଜି ହେବ କାହିଁକି ଆଜି ମୁଁ ବହୁତ ବ୍ୟସ୍ତ ଅଛି ବ୍ୟସ୍ତ ତୋର ପୁଣି ବ୍ୟସ୍ତତା ଅଛି ତୋ କି ବ୍ୟସ୍ତତା ଟିକେ ବଖାଣିଲୁ ଟିକେ ମୁଁ ଏବେ ଟିକେ ଶୋଇ ଯାଉଛି ଛୁଇ ମାସକୁ କଣ ମେଳା ନା କଣ ହାଣ୍ଡି ଆଣିବା ମାଣ୍ଡି ଆଇ ତୁ ସକାଳୁ ପିଇଛୁ ମଉଳି ବାଟି ମଉଳି ପାଣି ମିଶେଇ ପଞ୍ଚ କରିଦେଲା ପୁରା ପାଞ୍ଚ ନିଶା ଟିକେ ଭଲୁଣି ବେ ଶୁଖିକି କାଟ ହେଇଗଲେ ଭିତରେ ଅଛି ନା ବେ ଏଟା ସବୁ ପୋଡ଼ିଯିବ ଏତେ ମଦ ଜମା ପିଇବୁନି ଭିତରେ ଯାହା ସବୁ ଅଛି କଣ ସେ କିଡନୀ ଫିଡନୀ ନା କଣ ସବୁ ପୋଡ଼ି ପାଡ଼ି ଯିବ ବୁଝିଲୁ ଜମା ମଦ ଫଦ ପିଇନୁ କଥା ମାନେ ଚାଲ କାମକୁ ଟଙ୍କା ମାସ ମୁଁ ଟିକେ ହାଣ୍ଡିଆ ପାଇଁ ମାଟି ଆସେ ଯାହା କାମ କର ବହୁତ ସ୍ପିଡରେ କରେ এটা কইলে কোন হবে এটা পুরো আছে ও যা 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 ହଁ যা বসে দিয়ে
ଆହା ଗଛର ଆନନ୍ଦ। ଏ ଶୁଣ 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 ଚାଲିକି ତ ଯାଇପାରୁନି ତୁ ଶୁଇ ମାଉସୀ ଘରେ ପହଞ୍ଚିବୁ। ଏ ଶୁଣ ସାଙ୍ଗରେ ଯିବା ମୋର କିଛି କାମ ଅଛି। ଚାଲ ତୋର କି କାମ? ମୋର କି କାମ ଶୁଇ ମାଉସୀ ଘରେ କଣ ହବ? তুই বেবো এবে কত মতো প্লেটটা আনবো সেটা আমার পুরানি পাবো আগে মূর্খ শুন সম্পূর্ণ কিনে এটা শুন তুমি অত বিপুল চাকরি রে তা পয়সাটা তো বলে ইচ্ছা রু ও ঘর চাকর জানবে খানদানি কোন যাচ্ছ হ্যাঁ সিধা ସମର କଣ କରିଛି ନା କାଳୁକୁ ଧରିକି ଯାଇକି ବଗିଚାରେ ପହଞ୍ଚିଛି। ଯେତେବେଳେ କାଳୁକୁ ଫୁଲ ଗଛ ମାନେ ଦେଖିଲେ ପୁରା ଭୟଭୀତ। ତାପରେ ତ এইগুলা জিনিস শুন আমার কোন কাম আছে কি জানি না পাগল হলে আমি বলি যে মু এটি আজকে 26 বছর না রইলে মু বাট যাবে তুমি কাম দেখো কালি আয় আয় এগুলা ধরিনা পড়ি যাই তো গড়ি দিও শুন মু সেপড় পত্র সফা করছি এই পড়া সফা করছি ହେଲା আপনি সব ইচ্ছে বেড়ে দেবে সব ইম্পর্টেন্ট কোনটা আছে এই যে গছ দেখুছ এইটা এর দাম কত জানো 3.5 লক্ষ 75 টাকা বুঝলি আজ এই যে গছ দেখুছ না এই যে ফুল এই যে এই টিকের পুরো এই নাই এই চাই এ মডেল নাই এইটা আসছি আমার লন্ডন না ওয়েস্ট ইন্ডিজ কোন দেশে ওটা আছে সে জায়গা আছে 85,000 টাকা এটা এই যে কুন্ডটা কেবল 60,000 দেখ না আউট আছে কয়টা তো মরছি তো যা কাম করব আমরা যদি গছ দাম দিয়ে গিয়া কবিতার আছে হ্যাঁ কোন জয়দেব টিকা আছে আয় প্রপার প্রপার ওড়িয়া রে মাথা ছুয়া নাই আমারু আলু বিলা হ্যাঁ এইবা এই বাবু নমস্কার আইছো আর প্লিজ খাইছি আমারু তাকে নিয়ে যা নেই কি সে আম্ব বসটাও বলে আয় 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 এই রুম বাবু কোন কইলে বড় করে শুকিনা না আম্ব গছটা কাটি দিবি রাগ দেহ মন ঠিক আছে তো এই পৌঁছি সেদিকে কর অধিক গপ না বাবু সেদিন সে গছটা চোটে বসে যাইଥିଲା মানে ଆପଣ କେତେ କଥା କହିଥିଲେ ମୋତେ ଆଉ ଗଛ କେତେ ଉପକାର ଆମର କରୁଛି ସେ ବିଷୟରେ ମୋତେ ଶିକ୍ଷା ବି ଦେଇଥିଲେ ଯେ କାଟିଦେବାକୁ କହୁଛନ୍ତି ମୁଁ କିଛି ବୁଝିପାରୁନି ତୁ ମତେ ପ୍ରଶ୍ନ ପଚାରିବୁ ଆଁ ଯା ଏ ବାବୁ ଯା ନାଇଁ ବାବୁ ମୁଁ କାଟିପାରିବି জীবনটি ନା হ্যাঁ ও ভুলি যা তাহলে গোপাল বাবু বলি কি ওটা ଥିଲା বলি কাটো এ করবা শিখবা ବାବୁ ମୁଁ କାଟିବି ବାବୁ ଏ ଦୁନିଆରେ ବାପା ମା ଗଲା ପରେ ଆପଣ ହିଁ ମୋର ସବୁ କିଛି ଆପଣ କହିଥିଲେ ଗଛ କାଟିବୁନି ମୁଁ ସେଥିପାଇଁ କାଟୁନଥିଲି ଆଜି କହୁଛନ୍ତି କାଟିବାକୁ କାଟିବି এই চল হ্যাঁ এই গুড়িয়া শুন সে উপরে ডালটা কাট অনেক পড়ে যাবে এইটা আমাদের বড় মা দড়ি খেলতে কাটি সেই মারে ছোট মারে ধীরে মারিব ধীরে এ সমারু আগে বাবু কম কইলে জিজি যা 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 কাটি দে সে জি জি জি
ଏଇପଟଟା ଏଇ ଡାଳଟା এই ভাই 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 সে কোন করছো সে গছ কাই কাটছো কি কইলা কাটিବାକୁ মা জেজে জেজে সেখানে গছ কাটি দଉଛନ୍ତି ମୁଁ କହିଛି ବା তো তুমি কইছো ହଁ ମୁଁ କହିଛି আরে সেখানে গছ কাটি তুমি মনা করো ଗଛଟା ବୁଢା ହେଇଗଲାଣି ବା ହେଲେ କାଟି ଦିଅନ୍ତୁ ବୁଢା ହେଇଗଲାଣି ଗଛ ସେ ଗଛ କାଟି ଦେବେ ହଁ ସେଦିନ ମୁଁ କେତେଟା ଫୁଲ ମାଗିଥିଲି ତମେ ମତେ ଗଛ ବିଷୟରେ କେତେ କଥା ଶୁଣେଇଥିଲ ଆଉ ମୁଁ ସେଇ ଦିନ ଶପଥ କରିଥିଲି କି ଗଛ କେବେ କାଟିବିନି କି ମୁଁ ଆଖି ଆଗରେ କାହାକୁ କାଟିବା ପାଇଁ ଦେବିନି ଆଉ ଆଜି ତମେ ସେ ଗଛଟା ବୁଢା ହେଇଗଲାଣି ବୋଲି କାଟିଦେବା ପାଇଁ କହୁଛ ତମେ ବି ତ ବୁଢା ହେଇଗଲାଣି ନା ଜେଜେ ବାପାଙ୍କୁ କହି ତମକୁ ଘର ବାହାର କରିଦେଲେ କେମିତି ହବ ଏଇ କଣ ତୁ ଜେଜେକୁ କଣ ସବୁ କହୁଛୁ ଜେଜେବା ଦେଖିଲୁ ଜେଜେ କେମିତି ସେ ଗଛଟାକୁ କାଟି ଦଉଛନ୍ତି ରୁହ ଗଛ କାଟ ରୁହ ଟିକେ କହୁଛି ପରା ଏଇ ରୁହ ଏଇ ଠାକୁର କଣ ତୁ ଗଛ କାଟିକି ପରା କହୁଛି ମୋ କଥା ଟିକେ କେହି ଶୁଣ ମୋ କଥା ଶୁଣିବନି କଣ ଘର ପୁରୀ ବାକି ସମସ୍ତେ ମୁଁ କହୁଛି ଗଛ କଟା ହବ ଅଧିକ କଥା ବୋଧେ କରନ୍ତି ଆରେ କାହିଁକି ଗଛଟା କାଟୁଛ ଶୁଣ ମୋ କଥା ଶୁଣ କଣ ହେଇଛି କହିଲ ମୋର କଣ ହେଇଛି ତମର ତମେ କାହିଁ ଗଛଟାକୁ କାଟିଦବ ବୋଲି କହୁଛ ତମେ ପରା এই ଗଛ ଗୁଡାକର ମାନେ ଏତେ ଯତ୍ନ ନିଅ ତମେ ଆଜି କହୁଛ ସେଇ ଗଛ ଗୁଡାକୁ କାଟିଦବ ଦେଖ ଛୋଟ ଛୋଟ ଗଛ ଗୁଡାକୁ ସବୁ ସେବା ଯତ୍ନ କରିସାରିକି ତମେ ଆସିକି ଏଇ ଗଛଟା ମୂଳରେ ବସ ନା ତମ ଥକା ମେଣ୍ଟାଉ ନା ଆଜି କହୁଛ ଏଇ ଗଛଟାକୁ କାଟିଦବ ଜେଜେ ମୁଁ ଏଇ ଗଛଟାରେ ଯୋଉ ଦୋଳି ଖେଳୁଥିଲି ଏବେ କୋଉଠି ଖେଳିବି ତମେ ନିଜେ କୁହ ଏ ଗଛଟାକୁ କଣ କାଟିଦେଲେ ତମେ ନିଜେ ଶାନ୍ତିରେ ରହିପାରିବ ଆରେ କହୁନ କଣ ପାଇଁ ଦେଖିଲ ଜେଜେ ସେ ଚଢେଇ ଗୁଡା କେମିତି ଗଛରେ ବସା କରିକି ଅଛନ୍ତି ତମେ ଯଦି ସେ ଗଛକୁ କାଟିଦବ ତାହେଲେ ଚଢେଇ ଗୁଡା କୁଆଡେ ଯିବେ କୁହ ତା କଥାର ଉତ୍ତର ଦିଅ ତମେ କୁହ ଜେଜେ ଆରେ କହୁନ କାଇଁ କହୁନ ଚୁପ୍ କରି ଜେଜେ ଆରେ କୁହ କହୁନ ଆରେ କୁହ କହିଲା କହିଲା ନା ଆଉ ତାର କଣ କହିବାର ଅଛି ବାବୁ ଛୋଟ ମୋର ବଡ କଥା ଯଦି କହିଲେ କହିବି ତୁ ବି କହିବୁ କହ ବାବୁ ଏଇ ଗଛର ଡାଳଟା କାଟିକି ଯଦି ଆମେ ଜାଲିକି ଦେଇଦିଅନ୍ତେ ତାହେଲେ ତ ଆମ ଡାଳ ପଡ଼ିବ ନା এই বুদ্ধিটা ଆଉ ଟିକେ ପୂର୍ବରୁ ଦେଇଥିଲେ ହେଇଥାନ୍ତା ଏ ମନ୍ତ୍ରଟାକୁ କାଟି ପକଉଥିଲି ମୁଁ ତୋର ଏତେ ବୁଦ୍ଧି ମତେ କାଟିବାକୁ ମନା କର କାଲି ଆସିବ କାଲି ବୁଲେଇଦବା ମତେ କାଟିଲେ ପଇସା ଦେଲେ ସେ ଆଗ ଚାଲି ଆଣୁ ଚାଲି ଏବେ ଯାଇ ମୋ ଜେଜେ ମୁଣ୍ଡରେ ଠିକ ବୁଦ୍ଧି ପଶିଲା ସେତେବେଳେ ଗୋଟେ ଗଛ କାଟିବି କହୁଥିଲେ ଆଉ କଣ ଲାଗୁଛି ଆଉ ଅଛି देखिए
ଜଗତ କାହା କାହାକୁ ନେଇ ଗଠିତ? ପ୍ରାଣୀ ଆଉ ଉଦ୍ଭିଦ। Very good. ପ୍ରାଣୀ ଆଉ ଉଦ୍ଭିଦକୁ ନେଇ ଗଠିତ। ଆଉ ଏ ପ୍ରାଣୀ ଆଉ ଉଦ୍ଭିଦଙ୍କ ମଧ୍ୟରେ ଅଛି ଏକ ଅତୁଟ ସମ୍ପର୍କ। କିନ୍ତୁ ଏ ସାଧାରଣ ମଣିଷମାନେ ଏ ଅତୁଟ ସମ୍ପର୍କକୁ ବୁଝିପାରୁନାହାନ୍ତି। ପିଲାମାନେ, ରାକ୍ଷୀ ପୂର୍ଣ୍ଣିମାରେ ତମେ ଗଛରେ ରାକ୍ଷୀ ବାନ୍ଧୁ ନା ନାହିଁ? ଠିକ୍ ସେମିତି ବୃକ୍ଷରୋପଣ ସମୟରେ ଅନେକ ବଡ଼ ବଡ଼ ନେତା ବଡ଼ ବଡ଼ ଲୋକମାନେ ଆସି ବୃକ୍ଷ ଲଗାନ୍ତି ଆଉ ତାଙ୍କ ସହ ସେଲ୍ଫି ନେଇକି ସୋସିଆଲ ମିଡ଼ିଆରେ ଛାଡ଼ନ୍ତି। ଏ ସବୁ ଗୋଟେ ଗୋଟେ ପ୍ରହସନ। ଆଉ ତାପରେ ସେ ଗଛ ମଲା କେତେ ବଞ୍ଚିଲା କେତେ ସେ ସବୁ ପ୍ରତି ତାଙ୍କର ଟିକେ ହେଲେ ବି ଧ୍ୟାନ ନାହିଁ। ଠିକ୍ କଥା। ଆଚ୍ଛା ପିଲାମାନେ, ତମେ ମାନେ ଏ ଗପରୁ କ'ଣ କ'ଣ ଶିଖିଲ? ଆମେ ଗଛ ପାଖରୁ ବହୁତ ଔଷଧୀୟ ଗୁଣ ପାଉଛେ। ଆମେ ଗଛ ପାଖରୁ ଅମ୍ଳଜାନ ମଧ୍ୟ ପାଉଛେ। ଦିଦି, ଗଛରୁ ଆମେ ଫଳ ପାଉଛେ, ଫୁଲ ପାଉଛେ, ଗଛ କେବେ କାଟିବୁ ନାହିଁ। ହଁ। ଅମ୍ଳଜାନ ବି ପାଉଛେ। ଆଉ କ'ଣ ଶିଖିଲ ଏ ଗପ? ଆଉ ଦିଦି, ଫୁଲ ତୋଳିବାନି। କିନ୍ତୁ ସବୁଠାରୁ ବଡ଼ କଥା କ'ଣ ଦିଦି ସେଇଟା? ଆରେ ଯୋଉ କଥା ଆମେ ପରକୁ କହୁଛନ୍ତି ପ୍ରଥମେ ସେ କାର୍ଯ୍ୟ ଆମେ ନିଜେ କରିବା ଦରକାର। ଆରେ ଠିକ୍ ଅଛି। ଚାଲ ଆଜ୍ଞା। ଶୁଣ ପିଲାମାନେ, କାଲି ରବିବାର ଅଛି ସମସ୍ତେ ନିଜ ନିଜ ବଗିଚାରେ ଗଛ ଲଗେଇବ। ଆଉ କିଏ କୋଉ ଗଛ ଲଗେଇଲେ ଆସିକି କହିବ ମତେ। ସମସ୍ତ ଭାଇମାନଙ୍କୁ ଥିବା ଭାଇମାନଙ୍କୁ ମଞ୍ଚ ଭାଇ